हेलो फ्रेंड्स, ओडिया कर्नर यूट्यूब चैनल रे आपण मानंकु बहुत बहुत स्वागत। 24 घंटा मध्ये देश रे 42,909 नुआ कोविड 19 संक्रमित चिन्हट, मृत्यु संख्या 380। गत 24 घंटा मध्ये देश रे कोरोना भाइरस जनित महामारी संक्रमण संख्या 42,000 रु अधिक थिबा बेले मृत्यु संख्या मध्य 400 रु कम रहिछि। केन्द्र स्वास्थ्य मंत्रालय तथ्य अनुसार सोमवार सकाळ 8:00 सुधा समग्र देश रे 24 घंटा मध्ये 42,909 कोरोना भाइरस जनित नूतन संक्रमण और 380 मृत्यु रेकर्ड करा जायछि। एही तथ्य को मिसाई भारत रे समुदाय कोविड संक्रमण मामला 3,27,37,939 और मृत्यु संख्या 4,38,210 रे पहुंचेछि। परवर्ती है छात्र छात्री को स्नातक शेष सेमिस्टर रो मार्कशीट देवाई मुख्यमंत्री को अनुरोध कले केन्द्र मंत्री धर्मेन्द्र प्रधान। ओडिशारे स्नातक यूजी परीक्षा देइथिबा छात्र छात्री कल्याण एवं क्यारियर को दृष्टि रखी स्नातक शेष सेमिस्टर रो परीक्षार फाइनाल मार्कशीट किंवा प्रोविजनाल मार्कशीट शीघ्र प्रदान करने केन्द्र शिक्षा दक्षता विकास एवं उद्यमिता मंत्री धर्मेन्द्र प्रधान मुख्यमंत्री नवीन पटनायक पत्र लिखि अनुरोध करिसंति। केन्द्रमंत्री धर्मेन्द्र प्रधान चिठीरे उल्लेख करिसंति जे अगस्त मासर प्रथम और द्वितीय सप्ताह रे छात्र छात्री माने ऑनलाइन माध्यम रे यूजी षष्ठ सेमिस्टर परीक्षा देथिले। एहार फलाफल प्रकाश पाइ नथिबार छात्र छात्री माने कॉलेज एवं ओडिसा शिक्षा विभाग रो अधिकारी को एने दृष्टि आकर्षण करिथिले। एहा परे भी ए पर्यंत सेमानकु प्रोविजनल मार्कशीट दिया जाय नाही। अनेक विश्वविद्यालय रे नामलेखा प्रक्रिया आरंभ होइथिबा बेले परीक्षा फल प्रकाश पाइबा ने परीक्षार्थी माने आशा आशंका रे रहिछंती। पूर्वरु प्रोविजनल मार्कशीट मध्य न मिलिबा कारणरु छात्र छात्री मानंको भविष्यत उपरे एहार प्रभाव पडिबार आशंका करा जाउछि। परवर्ती हला राजधानी रे सामान्य बच्चासारु युवकंकु हत्या, 6 जणंकु उठाय नला पुलिस, मुख्य अभियुक्त फेरार। राजधानी रे गतकाली विलंबित रात्रि एक विभत्स हत्याकांड घटिथिबार खबर मिलिछि। राजधानी भुवनेश्वर डुमडुमरे घटिछि एही विभत्स हत्याकांड। सामान्य बच्चासारु युवकंकु धारुआ अस्त्र रे हत्या करिछन्ति किछि असामाजिक युवक। मृत युवक हेले सनातन राउतराय। सनातन डुमडुमा अंचल रे मोबाइल दुकान करिथिले। गतकाली विलंबित रात्रि रे रास्तारे जाउथिबा बेले गाड़ी धक्कारु किछि युवकंक सह सनातनंकर बच्चासा होइथिला। एहा परे सनातनंकु सेही असामाजिक युवक माने धारुआ अस्त्र रे आक्रमण करिथिले। घटनास्थल रे ही तांकर मृत्यु होइथिला। पुलिस पहुंचि सनातनंक रक्त जुड़ुबुड़ मृतदेह उद्धार करिथिला। भुवनेश्वर एम्स हॉस्पिटल रे सनातनंक मृतदेह व्यवच्छेद पई रखा जायछि। परवर्ती हला गत 24 घंटा भितरे राज्य रे 609 कोरोना संक्रमित चिन्हट, खोर्धा जिल्लार सर्वाधिक 209। गत 24 घंटा मध्ये राज्य रे 609 जण कोरोना पॉजिटिव चिन्हट होइछंती। एमानंक मध्येरु 354 जण संगरोध केन्द्ररु चिन्हट होइथिबा बेले स्थानीय संक्रमणरु 255 जण पॉजिटिव चिन्हट होइछंती। एति भितरे 18 वर्षरु कम वयस्क 97 जण शिशु और किशोर कोरोना पॉजिटिव अछंती। जि खोर्धा जिल्लार सर्वाधिक 209 जण आक्रांत थिबा राज्य सूचना और लोकसंपर्क विभाग पक्षरु तथ्य प्रदान करा जायछि। गत 24 घंटा मध्ये अनुगुळरु 18, बालेश्वरु 21, बरगडरु 4, भद्रकरु 9, बौद्ध 9, कटक 71, देवगढ़ 10, ढेंकानाल 23, गजपतिरु जणे, गंजाम 6, जगतसिंहपुर 20, जाजपुर 36, झारसुगुड़ा 3, कंधमाल 5, केन्द्रापड़ा 19, केउझर 5, खोर्धा 209, कोरापुट 3, मालकानगिरी जणे, मयूरभंज 26, नयागढ़ 11, पुरी 20, रायगढ़ 5, संबलपुर 16, सोनपुर 2, सुंदरगढ़ 8 और स्टेटपुल 48 जन कोरोना पॉजिटिव चिन्हट होती। वर्तमान पर्यंत राज्य में 10,07,112 जन पॉजिटिव चिन्हट होती। से हीपरी 9,91,630 जन सुस्थ होती। एवं भी 7,528 जन सक्रिय संक्रमित अच्छा। परवर्ती है गणमाध्यम खोलपारे मालमाल लुटेरा। एक पोर्टाल ना लाइव कलिंग न्यूज, पुणि आकर्षणीय टैगलाइन विश्वास ओडिशार। तेबे एठी थिला केवल खोलपा, भितरे थिला भयंकर कलंकित चरित्र। गणमाध्यम को ढाल करी चली थिला लुटत राज। साधारण लोकंक विश्वास नारे चली थिला अविश्वसनीय भयंकर कांड। स्टूडियो पलटी थिला लुटेरांक आड्डा। अपहरण करी दादा बटी आदाय करा जाउथिला। बटी आदाय पई अपहृतंक उपरे चली थिला अकथनीय अत्याचार। उल्लग्न करी माड़ मरा जाउथिला ओ सिगरेट चेंक देई चित्कारु मजा उठा जाउथिला। एमिति दृश्य हुए तो कोनोसी चलचित्रर दस्यु आडारे भी नथिबो, किंतु एमिति हेउथिला लाइव कलिंग न्यूज कार्यालय रे। दुई जण बड़ व्यवसायीक ठारु बटी आदाय करिबाकु एभळी
ଅମାନବୀୟ କାଣ୍ଡ କରିଥିଲେ ପୋର୍ଟାଲର ସମ୍ପାଦକ, ସାମ୍ବାଦିକ ଓ କର୍ମଚାରୀମାନେ। ବଡ଼ କଥା ହେଉଛି ଏହି ଦୁର୍ଦ୍ଦଶ ଗୋଷ୍ଠୀରେ ଥିଲେ ଜଣେ ସାମ୍ବାଦିକା। ପୂର୍ବରୁ କିଛି ପ୍ରତିଷ୍ଠିତ ବୈଦ୍ୟୁତିକ ଗଣମାଧ୍ୟମରେ କାମ କରିଥିବା ଏହି ସାମ୍ବାଦିକାଙ୍କ କଳଙ୍କିତ କାହାଣୀ ଏବେ କେବଳ ରାଜଧାନୀ ନୁହେଁ ସମଗ୍ର ରାଜ୍ୟରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ୱେବ୍ ପୋର୍ଟାଲର ସମ୍ପାଦକ ତଥା ଏହି ବଟି ଆଦାୟର ମାଷ୍ଟର ମାଇଣ୍ଡ ରଘୁନାଥ ସାହୁ ଓରଫ ରାଜ ଫେରାର ଥିବା ବେଳେ ସାମ୍ବାଦିକା ପ୍ରିୟମ୍ବଦା ନାୟକ ଓରଫ ଗୁଡ୍ଡି, କ୍ୟାମେରାମ୍ୟାନ୍ ରାକେଶ ବାରିକ, ମହିଳା ସୁରକ୍ଷାକର୍ମୀ ମମତା ସାହୁ, ସୟଦ ଅଦନାନ ଅଲ୍ଲୀ ଓ ଅବିନାଶ ପାତ୍ର ଗିରଫ ହୋଇଛନ୍ତି। ସାମ୍ବାଦିକଙ୍କ ନାଁରେ କଳଙ୍କ ଏମାନଙ୍କୁ ନେଇ ଏବେ ଆହୁରି କିଛି ନକଲି ସାମ୍ବାଦିକ ପ୍ରମାଦ ଗଣିଲେଣି। ପୂର୍ବରୁ ଏମିତି ବହୁ କଳଙ୍କିତ ଚରିତ୍ରମାନଙ୍କୁ ପୁଲିସ ଜେଲ୍ ହାଜତକୁ ପଠାଇଥିବା ଉଦାହରଣ ରହିଛି, କିନ୍ତୁ ଏହି ଗ୍ୟାଙ୍ଗ ସାମ୍ବାଦିକତାର ଲକ୍ଷ୍ମଣ ରେଖା ଡେଇଁବା ସହ ସବୁ ଅମଣିଷ ପଣିଆର ସୀମା ସରହଦ ପାର ହୋଇଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା ବର୍ଷେ 5 ମାସ ଧରି ଆନ୍ତର୍ଜାତିକ ଉଡ଼ାଣ ବନ୍ଦ, କଟକଣା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା। କରୋନା ମହାମାରୀ ପ୍ରଭାବକୁ ଦୃଷ୍ଟି ରଖି ଆନ୍ତର୍ଜାତିକ ବିମାନ ଉଡ଼ାଣକୁ ରଦ୍ଦ କରାଯାଇଛି। ଏହି କଟକଣା ଲାଗିବାରେ 1 ବର୍ଷ 5 ମାସ ହୋଇଗଲାଣି। 2020 ମାର୍ଚ୍ଚ 23 ଲକ୍ଡାଉନ୍ ଘୋଷଣା ହେବା ଦିନଠାରୁ ଏହି କଟକଣା ରହିଛି। ତାହାର ସମୟସୀମାକୁ ଆଜି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି କଟକଣା କିନ୍ତୁ ଆନ୍ତର୍ଜାତିକ କାର୍ଗୋ ବିମାନ ଏବଂ DGCA ମଞ୍ଜୁର କରିଥିବା ସ୍ୱତନ୍ତ୍ର ବିମାନ ଉଡ଼ାଣ ଉପରେ ଲାଗୁ ହେବ ନାହିଁ। ଯେହେତୁ ପ୍ରତିମାସରେ କଟକଣା ସମୟସୀମା ବୃଦ୍ଧି ହେଉଛି, ତେଣୁ କେବେ ସବୁକିଛି ସ୍ୱାଭାବିକ ହେବ ତାହା ଏବେ ବି ଅନିଶ୍ଚିତତା ମଧ୍ୟରେ ରହିଛି। ତେବେ କେତେକ ନିର୍ଦ୍ଦିଷ୍ଟ ମାମଲାକୁ ଦୃଷ୍ଟି ରଖି କିଛି ଆନ୍ତର୍ଜାତିକ ସିଡ୍ୟୁଲ୍ଡ ବିମାନ ଉଡ଼ାଣକୁ ଅନୁମତି ଦେବା ଲାଗି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। କେବଳ ସିଡ୍ୟୁଲ୍ଡ ଆନ୍ତର୍ଜାତିକ ବାଣିଜ୍ୟିକ ଯାତ୍ରୀବାହୀ ବିମାନ ଉଡ଼ାଣ ଉପରେ କଟକଣା ରହିବ। ଗତ ଜୁଲାଇ 30 ଆନ୍ତର୍ଜାତିକ ବିମାନ ଉଡ଼ାଣ କଟକଣାକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀଟି ହେଲା କାବୁଲ ଏୟାରପୋର୍ଟ ଉପରେ ରକେଟ୍ ମାଡ଼, ତାଲିବାନ ଦ୍ୱାରା ଆଫଗାନିସ୍ତାନ କବ୍ଜା ପରେ ପ୍ରତିଦିନ ଧମାକାଦାର ଶବ୍ଦ ଶୁଣିବାକୁ ମିଳୁଛି। ରବିବାର ଆମେରିକା ଦ୍ୱାରା ଡ୍ରୋନ୍ ଆକ୍ରମଣ ପରେ ସୋମବାର ସକାଳେ ପୁଣି କାବୁଲ ଏୟାରପୋର୍ଟ ନିକଟରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ନ୍ୟୁଜ୍ ଏଜେନ୍ସି ରଏଟର ମୁତାବକ କାବୁଲ ଏୟାରପୋର୍ଟକୁ ଟାର୍ଗେଟ୍ କରାଯାଇ 5 ରକେଟ୍ ଦ୍ୱାରା ଆକ୍ରମଣ କରାଯାଇଛି। ତାହାକୁ ମିସାଇଲ୍ ଡିଫେନ୍ସ ସିଷ୍ଟମ ଇଣ୍ଟରସେପ୍ଟ କରି ପଣ୍ଡ କରିଦିଆଯାଇଛି। ଆଜି ସକାଳ ପ୍ରାୟ 6:40 ବେଳେ ଏୟାରପୋର୍ଟ ପାଖରେ ଏହି ହମଲା କରାଯାଇଛି। ଏହି ରକେଟ୍ସକୁ ଏକ କାର୍ରେ ରଖାଯାଇ ଏୟାରପୋର୍ଟକୁ ଟାର୍ଗେଟ୍ କରାଯାଇଥିଲା। ତେବେ ରକେଟ୍କୁ ଟାର୍ଗେଟ୍ କରାଯିବା ପାଇଁ ସେହି ଗାଡ଼ିଟି ଧ୍ୱଂସ ହୋଇଯାଇଛି। ଏହି ଧମାକା ପରେ କିଛି ସ୍ଥାନରେ ନିଆଁ ଲାଗିଥିବା ବେଳେ ପ୍ରବଳ ଧୂଆଁ ଉଠୁଥିବାର ଦେଖିବାକୁ ମିଳିଛି। ଏହାଦ୍ୱାରା ଅନେକ ଯାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଏଥିମଧ୍ୟରୁ ଗୋଟିଏ ରକେଟ୍ ଜଣଙ୍କ ଘର ଭିତରେ ପଶିଯାଇଥିଲା। ସୋମବାର ସକାଳେ ହୋଇଥିବା ହମଲାକୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା ଆଜି ଜନ୍ମାଷ୍ଟମୀ, ଆଜି ପବିତ୍ର ଜନ୍ମାଷ୍ଟମୀ। ମହାପ୍ରଭୁ ଶ୍ରୀକୃଷ୍ଣ ଜନ୍ମତିଥିକୁ ପାଳନ ଲାଗି ସାରା ରାଜ୍ୟ ଆଜି ଚଳଚଞ୍ଚଳ ହୋଇ ଉଠିଛି। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ମହାରାଜ କଂସଙ୍କ ବନ୍ଦୀଶାଳାରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ରୋହିଣୀ ନକ୍ଷତ୍ରର ଉଦୟ କାଳରେ ଅର୍ଦ୍ଧରାତ୍ରିରେ ଦେବକୀଙ୍କ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। କରୋନା କଟକଣା ଥିବାରୁ ଆଡମ୍ବରରେ ପର୍ବ ପାଳନ ହେଉନଥିଲେ ବି ବିଭିନ୍ନ ମନ୍ଦିରରେ ପରମ୍ପରା ରକ୍ଷା କରାଯାଉଛି। ଆଜି ରାଜ୍ୟର ବିଭିନ୍ନ ମଠ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ କରାଯାଉଛି। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଲାଗି ସ୍ୱତନ୍ତ୍ର ରୀତିନୀତି କରାଯାଇଥାଏ। ଗତ ସନ୍ଧ୍ୟାରେ ସନ୍ଧ୍ୟାଧୂପ ଓ ପ୍ରସାଦ ଲାଗି ପରେ 3 ଠାକୁରଙ୍କୁ ବନ୍ଦାପନା କରାଯାଇଥିଲା। ଏହା ପୂର୍ବରୁ ଯେଉଟ ଭୋଗ ଲାଗି କରାଯାଇଥିଲା। ପରବର୍ତ୍ତୀଟି ହେଲା ଖବର ପରିବେଷଣ ଆସିଲା ରୋଚକ ଚିତ୍ର, ତାଲିବାନଙ୍କ ବନ୍ଧୁକ ମୁନରେ ଖବର ପଢୁଛନ୍ତି ଉପସ୍ଥାପକ। ଆଫଗାନିସ୍ତାନକୁ ତାଲିବାନ କବ୍ଜା ପରେ ନିଜର ସ୍ଥିତି ଜାହିର କରିଛି। ଏହାରି ଭିତରେ ଗୋଟିଏ ପରେ ଗୋଟିଏ ରୋଚକ ଚିତ୍ର ସାମ୍ନାକୁ ଆସୁଛି। ଏବେ ଆଉ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓ ଆସିଛି ନ୍ୟୁଜ୍ ଚ୍ୟାନେଲରୁ। ଷ୍ଟୁଡିଓରେ ବସିଛନ୍ତି ଆଙ୍କର, ଉପସ୍ଥାପକଙ୍କ ପଛପଟେ ଛିଡ଼ା ହୋଇଛନ୍ତି 2 ବନ୍ଧୁକଧାରୀ ତାଲିବାନୀ। ଗନ୍ ପଏଣ୍ଟରେ ସମ୍ବାଦ ପଢୁଛନ୍ତି ଉପସ୍ଥାପକ, ଆଉ ଷ୍ଟୁଡିଓ ଭିତରେ ଦର୍ଶକ ସାଜିଛନ୍ତି ଆଉ କିଛି ତାଲିବାନୀ। ଘନି ସରକାରର ପତନ ଓ ତାଲିବାନୀ ଶାସନରେ ଲୋକଙ୍କ ସୁରକ୍ଷା ନେଇ ଉପସ୍ଥାପକ ବାର୍ତ୍ତା ଦେଉଛନ୍ତି। ପାର୍ସୀ ଭାଷାରେ ଏହି ଉପସ୍ଥାପନାରୁ କିଛି ବୁଝାପଡ଼ୁନଥିଲେ ମଧ୍ୟ ଚିତ୍ର ହିଁ ତାଲିବାନର ଚରିତ୍ର ବୟାନ କରୁଥିବା କୁହାଯାଉଛି। ପରବର୍ତ୍ତୀଟି ହେଲା ଟୋକିଓ ପାରା ଅଲମ୍ପିକ୍ସ, ଭାରତ ପାଇଁ ସଫଳତାର ଦିନ, ଗୋଟିଏ ଦିନ 4 ପଦକ ହାସଲ, ମେଡାଲ ସଂଖ୍ୟା 7 ବୃଦ୍ଧି। ପାରା ଅଲମ୍ପିକ୍ସରେ ସକାଳୁ ସକାଳୁ ଆଉ 4 ପଦକ, ଭାରତର ପାରା ସୁଟର ଅଗ୍ନି ଲେଖାରା ଇତିହାସ ସୃଷ୍ଟି କରିଛନ୍ତି। ଅଗ୍ନି ଓମେନ୍ 10 ମିଟର ଏୟାର
राइफल रो क्लास SH1 रे स्वर्ण पदक जीति अग्नि मोट 249.6 स्कोर करिथिले। फाइनल रे जबरदस्त प्रदर्शन करिबा गोल्ड मेडल जीति। पारा ओलंपिक्स इतिहास रे शूटिंग रे भारत रो एहा प्रथम स्वर्ण पदक। एहा सह अग्नि हेउछन्ती पारा ओलंपिक्स रे स्वर्ण पदक जितिबारे प्रथम भारतीय महिला। गोल्ड मेडल जितिबा परे परिवार रे खुशी रो माहौल देखिबाकू मिलिछि। परवर्ती टी हला कटक SCB मेडिकल इक्मो यूनिट रे भर्ती हेले द्वितीय रोगी। सद्गुरु हॉस्पिटल रो ग्रीन कॉरिडोर रे आसीले बलांगीर रो ज्योतिर्मयी पंडा। अन्नपूर्णा को परे बलांगीर रो ज्योतिर्मयी द्वितीय रोगी भाबे कटक SCB रो इक्मो यूनिट रे मागणा चिकित्सा पाइछन्ती। 75 दिन धरी कोविड रे संक्रमित होई चिकित्सित हेउथिले ज्योतिर्मयी। गत 16 दिन धरी आईसीयू रे रहिबा परे स्वास्थ्य अवस्था संकटपन्न थिबारु तांकु SCB रे डाक्टरी विभाग रो परामर्श रे इक्मो यूनिट रे भर्ती करा जायछि। लगातार 69 दिन धरी घरै हॉस्पिटल रे चिकित्सित होई लक्षाधिक टंका खर्च होई सारिछि। प्रथमे भुवनेश्वर एक घरै हॉस्पिटल रे भर्ती होइतिले परे तांकु कटक सद्गुरु हॉस्पिटल को अणा जायथिला। एठारे से 16 दिन आईसीयू रे रहिबा परे कटक SCB स्थानांतर करा जायछि। परवर्ती हेला दिनक परे विधानसभा मौसुमी अधिवेशन। आज बसिबो बीजेपी विधायक दल बैठक। दिनक परे विधानसभा मौसुमी अधिवेशन। तेल दर वृद्धि जारी रहितला बेले अत्यावश्यक सामग्री दर भी आकाश छुआ हेउछि। बिजुली दर वृद्धि प्रसंगे OERC को सरकार चिठी लेखिबे बोली शक्ति मंत्री गृहरे देइथिबा प्रतिश्रुति रखिनांती। एप्रिल मास ठारु चढ़ा दर रे खाउटी बिजुली बिल भरुथिले भी सरकार नीरव। तेणु पहिलारु आरंभ हेउथिबा विधानसभा मौसुमी अधिवेशन को ଏହି ସବୁ ପ୍ରସଙ୍ଗ ପୁଣି ସରଗରମ କରିବାର ସମ୍ଭାବନା ରହିଛି। ବିଧାନସଭାରେ ଦିନ ଦିନ ଧରି ହୋଇଥିବା ଆଲୋଚନା ନିଷ୍କର୍ଷକୁ ସରକାର କାହିଁକି ଗ୍ରହଣ କରିନାହାନ୍ତି? ବିରୋଧୀ ତାହାର ଜବାବ ମାଗିବାକୁ ପ୍ରସ୍ତୁତି ଚଳାଇଛନ୍ତି। କେବଳ ଏତିକି ନୁହେଁ, ଆହୁରି ଅନେକ ନୂଆ ପ୍ରସଙ୍ଗ ମଧ୍ୟ ଉଠିବ। ତେବେ ଏତେ ପ୍ରସଙ୍ଗ ପାଇଁ ସମୟ ନିଅଣ୍ଟ ପଡ଼ିବ। ପରବର୍ତ୍ତୀଟି ହେଲା ସ୍କୁଲ ଖୋଲିବାକୁ ଦାବି କରି ଚିଠି ଲେଖିଲେ 55 ଡାକ୍ତର, ବିଶେଷଜ୍ଞ ଓ ଗବେଷକ। ପ୍ରାଥମିକ ସ୍କୁଲ ଖୋଲିବାକୁ ଦେଲେ ଗୁରୁତ୍ୱ। ବର୍ତ୍ତମାନ ସ୍କୁଲଗୁଡ଼ିକୁ ଖୋଲିବା କାହିଁକି ଆବଶ୍ୟକ, ଏନେଇ 55 ଜଣ ଡାକ୍ତର ଓ ଶିକ୍ଷାବିତ୍ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚିଠି ଲେଖି ଜଣାଇଛନ୍ତି। ଏଥିରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲ ବନ୍ଦ ଯୋଗୁଁ କ'ଣ କ୍ଷତି ହେଉଛି ସେ ନେଇ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଚିଠିରେ ଲେଖାଯାଇଛି ଯେ ସ୍କୁଲ ଖୋଲିବା ପୂର୍ବରୁ ପିଲାମାନେ ଟିକା ନେବା ଜରୁରୀ ନୁହେଁ। ଆମେରିକାର ତଥ୍ୟ ଅନୁସାରେ କରୋନା ଯୋଗୁଁ 25 କମ୍ ବୟସ୍କଙ୍କ ମୃତ୍ୟୁ ଆଶଙ୍କା 10% ଭାଗେ। ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଛୋଟ ପିଲାଙ୍କ ସମେତ ପ୍ରାୟ 2/3 ଅଧିକ ଲୋକ ଭୂତାଣୁ ପ୍ରଭାବରେ ଆସିଛନ୍ତି। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ସ୍କୁଲଗୁଡ଼ିକ ସୁପର ସ୍ପ୍ରେଡର ନୁହନ୍ତି। ଜୀବନ ଆଗ ଶିକ୍ଷା ପଛ ଆଳ କରି ସ୍କୁଲ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଜଣାପଡ଼ିଛି ଯେ ପିଲାମାନଙ୍କୁ ରୋଗ ସଂକ୍ରମଣ ହେବାର ଆଶଙ୍କା ବହୁତ କମ୍। ବୈଜ୍ଞାନିକଙ୍କ ତଥ୍ୟ ଅନୁସାରେ 100% ଶିକ୍ଷକ ଓ କର୍ମଚାରୀଙ୍କୁ ଟିକାକରଣ କରିବା ବାଧ୍ୟତାମୂଳକ ନୁହଁ, ପିଲାମାନେ ସ୍କୁଲକୁ ଯିବା ଇଚ୍ଛାଧୀନ ହେବା ଆବଶ୍ୟକ। କରୋନାକୁ ଦୃଷ୍ଟି ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରିବା ସହ ସ୍କୁଲ ଖୋଲିବା ପାଇଁ ସ୍ଥାନୀୟ ପ୍ରଶାସନକୁ କ୍ଷମତା ଦିଆଯାଉ। ୟୁନିସେଫ୍ ଓ ଅନ୍ୟ ସଂସ୍ଥାଙ୍କ କହିବା ଅନୁସାରେ ମହାମାରୀ ସମୟରେ ସ୍କୁଲ ଶେଷରେ ବନ୍ଦ ହେବା ଉଚିତ ଓ ଆଗ ଖୋଲିବା ଉଚିତ। ପରବର୍ତ୍ତୀଟି ହେଲା ଆଜି ଆସିପାରେ ସେପ୍ଟେମ୍ବରର ନୂଆ ଗାଇଡ୍ଲାଇନ୍, ହଟିପାରେ ସପ୍ତାହାନ୍ତ ସଟ୍ଡାଉନ୍। ଆଜି ଆସିପାରେ ସେପ୍ଟେମ୍ବର ମାସ ପାଇଁ ନୂଆ ଗାଇଡ୍ଲାଇନ୍। ଅଗଷ୍ଟ ମାସ ଗାଇଡ୍ଲାଇନ୍ ସମୟ ଶେଷ ହେବାକୁ ଯାଉଥିବା ବେଳେ ସପ୍ତାହାନ୍ତ ସଟ୍ଡାଉନ୍ ହଟାଇବା ପାଇଁ ସ୍ୱର ଉଠିଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ କେନ୍ଦ୍ର ସରକାର ଗାଇଡ୍ଲାଇନ୍ ଜାରି କରିସାରିଛନ୍ତି। କେରଳରେ ଓନମ୍ ପରେ ସଂକ୍ରମଣ ପୁଣି ବଢ଼ୁଥିବାରୁ ଏହାକୁ ଏକ ସତର୍କ ସୂଚନା ଭାବେ ଦେଖାଯାଉଛି। ଏପଟେ ଗଣେଶ ପୂଜାଠୁ ପାର୍ବଣ ମାହୋଲ ଆରମ୍ଭ ହେଉଥିବାରୁ ସେପ୍ଟେମ୍ବର ଗାଇଡ୍ଲାଇନ୍ରେ ସରକାର କ'ଣ ଘୋଷଣା କରିବାକୁ ଯାଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ସେପ୍ଟେମ୍ବରରୁ ପାର୍ବଣ ଋତୁ ଆରମ୍ଭ ହେଉଛି, ତେଣୁ ବିଭିନ୍ନ ସ୍ଥାନରେ ଜନଗହଳି ଯେପରି ନ ହୁଏ ସେଥିପ୍ରତି ସତର୍କ ରହିବାକୁ କେନ୍ଦ୍ର ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ପ୍ରତିହତ କରିବାକୁ ଏହାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ପରବର୍ତ୍ତୀଟି ହେଲା ପୁଣି ଥରେ ଆକ୍ସନ୍ ମୋଡ୍ରେ NCB। ଗିରଫ ହେଲେ ଅଭିନେତା ଅରମାନ କୋହଲି, ଘର ଭିତରୁ ମିଳିଲା ଡ୍ରଗ୍ସ। ନିକଟରେ ଅଭିନେତା ତଥା ବିଗ୍ ବସ୍ ପ୍ରତିଯୋଗୀ ଅରମାନ କୋହଲିଙ୍କ ଘରେ NCB ଦ୍ୱାରା ଚଢ଼ାଉ କରାଯାଇଥିଲା। ବର୍ତ୍ତମାନ ପଚରାଉଚରା ପରେ ଅରମାନ କୋହଲିଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ ସିଟି କୋର୍ଟରେ ହାଜର କରାଯିବ। ଡ୍ରଗ୍ସ ମାମଲାରେ ଦୀର୍ଘ 12 ପଚରାଉଚରା ପରେ ଆଜି ଅଭିନେତା ଅରମାନ କୋହଲିଙ୍କୁ NCB ଗିରଫ କରିଛି। ଅଗଷ୍ଟ 28 ଶନିବାର ଦିନ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଅଧିକାରୀମାନେ
ଡ୍ରଗ୍ସ ମାମଲାରେ ମୁମ୍ବାଇରେ ଅଭିନେତାଙ୍କ ଘରେ ଚଢ଼ାଉ କରିଥିଲେ। କୁହାଯାଉଛି ଯେ ଅରମାନଙ୍କ ଘରେ ହୋଇଥିବା ଚଢ଼ାଉ ବେଳେ ଏନ୍ସିବି ମଧ୍ୟ କିଛି ପରିମାଣର ଡ୍ରଗ୍ ଜବତ କରିଛି। ପରବର୍ତ୍ତୀଟି ହେଲା ରାଜ୍ୟରେ ଆଉ 67 ଜଣଙ୍କର ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 7901 ଜଣକୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ 609 ଜଣ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 67 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7901 ଜଣକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କଟକ ଜିଲ୍ଲାରୁ ସର୍ବାଧିକ 20, ଅନୁଗୁଳ ଓ ଜଗତସିଂହପୁର ଜିଲ୍ଲାରୁ 9 ଜଣ ଲେଖାଏଁ, ଖୋର୍ଦ୍ଧା ଜିଲ୍ଲାରୁ 6 ଜଣ, ଯାଜପୁରରୁ 4, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ମୟୂରଭଞ୍ଜରୁ 3 ଜଣ ଲେଖାଏଁ ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ, କଳାହାଣ୍ଡି ଓ ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା ପୁରୀରେ ବିମାନ ବନ୍ଦରକୁ ଶଙ୍କରାଚାର୍ଯ୍ୟଙ୍କ ବିରୋଧ, ଜନ ଆନ୍ଦୋଳନ ଡାକରା ଦେବାକୁ ଭିଡ଼ିଓରେ ଦେଲେ ବାର୍ତ୍ତା। ପୁରୀଠାରେ ପ୍ରସ୍ତାବିତ ବିଶ୍ୱସ୍ତରୀୟ ବିମାନ ବନ୍ଦରକୁ ଗୋବର୍ଦ୍ଧନ ପୀଠ, ଶଙ୍କରାଚାର୍ଯ୍ୟ, ଜଗତଗୁରୁ ସ୍ୱାମୀ, ନିଶ୍ଚଳାନନ୍ଦ ସରସ୍ୱତୀ ବିରୋଧ କରିଛନ୍ତି। ମାତ୍ର 50 କିଲୋମିଟର ଦୂରରେ ଭୁବନେଶ୍ୱର ବିମାନ ବନ୍ଦର ରହିଥିବାରୁ ପୁରୀଠାରେ ଆଉ ଏକ ବିମାନ ବନ୍ଦର ନିର୍ମାଣ ପ୍ରସ୍ତାବ ଗ୍ରହଣୀୟ ନୁହେଁ ବୋଲି ଜଗତଗୁରୁ ଏକ ବାର୍ତ୍ତାରେ କହିଛନ୍ତି। ବିମାନ ବନ୍ଦର ନିର୍ମାଣ ଦ୍ୱାରା ଗୋ ସମ୍ପଦ ପାଇଁ କାରଣ ଭୂଇର ଘୋର ଅଭାବ ପଡ଼ିବ। ବିମାନ ବନ୍ଦର ନିର୍ମାଣ ପ୍ରସ୍ତାବକୁ ବିରୋଧ କରି ସେ ଜନ ଆନ୍ଦୋଳନ ଡାକରା ଦେବେ ବୋଲି ଶଙ୍କରାଚାର୍ଯ୍ୟ ଏକ ଭିଡ଼ିଓରେ କହିଛନ୍ତି। ଜଗତଗୁରୁ କହିଛନ୍ତି ବିକାଶକୁ ସେ ବିରୋଧ କରୁନାହାନ୍ତି, ରାଜ୍ୟ କିମ୍ବା କେନ୍ଦ୍ର ସରକାର ତାଙ୍କ ସହ ବିଚାର ବିମର୍ଶ କରି ବିକାଶମୂଳକ କାର୍ଯ୍ୟର ରୂପରେଖ ନିର୍ଦ୍ଧାରଣ କରିବାକୁ ସେ ପରାମର୍ଶ ଦେଇଛନ୍ତି।